କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଅଞ୍ଚଳରେ ବହୁ ପ୍ରସିଦ୍ଧ ବାରୁଣୀ ସ୍ନାନ ଉତ୍ସବ ଆଜିଠୁ ଆରମ୍ଭ ହେଉଛି। କରୋନା କଟକଣା ହଟିବା ପରଠୁ 2 ବର୍ଷ ହେବ ବାରୁଣୀ ଯାତ୍ରା ଆୟୋଜିତ ହେଉଛି। ଭୋର 3:30 ପରେ ବାରୁଣୀ ଘାଟର ତ୍ରିବେଣୀ ସଙ୍ଗମଠୁ ଜଳ ଆସି ଇନ୍ଦୁପୁର ଚଣ୍ଡୀଦେବୀଙ୍କ ମହାସ୍ନାନ କରାଯିବା ପରେ ଅନ୍ୟମାନେ ଏଠାରେ ବୁଡ଼ ପକାଇଥାନ୍ତି। ଏବେଠୁ କେନ୍ଦ୍ରାପଡ଼ା ପଡ଼ୋଶୀ ଯାଜପୁର ଜିଲ୍ଲା ସମେତ ରାଜ୍ୟର ଅନ୍ୟ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜିତିବାର ଲାଗିଛି। ତ୍ରିବେଣୀ ସଙ୍ଗମଠୁ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ନିଜର ମନବାଞ୍ଛ ପୂରଣ କରିବା ସହିତ ମୁଖ୍ୟ ପ୍ରାପ୍ତିର କୁହାଯାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉଦ୍ୟମରେ ବାରୁଣୀ ମହାଶ୍ରମ ଆରମ୍ଭ ହୋଇ ଯାହା ମାର୍ଚ୍ଚ 20 ଆରମ୍ଭ ହୋଇ 23 ସରିବା ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ବାରୁଣୀ ମେଳା ମହୋତ୍ସବରେ ଜିଲ୍ଲା ଓ କେନ୍ଦ୍ରାପଡ଼ା ଯାଜପୁର ଅଞ୍ଚଳର ଅନ୍ୟତମ ପ୍ରମୁଖ ଉତ୍ସବର ମାନ୍ୟତା ଲାଭ କରିଆସିଛି। ପ୍ରତିବର୍ଷ ଦ୍ୱାଦଶୀ ଅଥବା ତ୍ରୟୋଦଶୀ ତିଥିରେ ପଡ଼ିଥାଏ। ସେ ଅନୁସାରେ ସାଧାରଣତଃ ଶନିବାର ପଡ଼ିଲେ ମହାବାରୁଣୀ ସ୍ନାନ, ମଙ୍ଗଳବାର ଯୋଗବାରୁଣୀ ଓ ଅନ୍ୟ ଦିବସରେ ପଡ଼ିଲେ ମଧୁବାରୁଣୀ ବୋଲି କହନ୍ତି। ଇନ୍ଦୁପୁରୀ ବାରୁଣୀ ବୁଡ଼ର ପରମ୍ପରା ପ୍ରାୟ 200 ବର୍ଷରୁ ଅଧିକ ପୁରୁଣା ହେବ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା' ଚଣ୍ଡୀଦେବୀଙ୍କ ଅବସ୍ଥାନ ପରେ ଏଠାରେ ବାରୁଣୀ ସ୍ନାନର ପରମ୍ପରା ଆରମ୍ଭ ହୋଇଥିବା ମନ୍ଦିର ବରିଷ୍ଠ ପୂଜକ କାଶୀନାଥ ରଣା କୁହନ୍ତି। ତାଙ୍କ ପୂର୍ବଜମାନଙ୍କୁ ପ୍ରଥମେ ମାଙ୍କର ସ୍ୱପ୍ନାଦେଶ ହୋଇଥିଲା। ସେବେଠୁ 3 ନଦୀ ବିରୂପାର ବ୍ରାହ୍ମଣୀ ଏବଂ କେଲୁଅର ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମଠୁ ଜଳ ଆଣି ତାଙ୍କୁ ମହାସ୍ନାନ କରାଯିବା ପରେ ଅନ୍ୟ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। କୋଉଠି ଆସିଥିଲା ଆଜି? କାହିଁକି ବୁଡ଼ ପକାନ୍ତି ଆଜି? ବୁଡ଼ ପକାଇ କ'ଣ ଅଛି? ପରିଚୟ ଦେବେ ନା କ'ଣ କହିବେ? ନା ହଁ କହିବେ ଆଜି କାହିଁକି ଆସିଥିଲେ ଇନ୍ଦୁପୁରକୁ? ଜୋର ପଟେ ହଁ, ଏ ବୁଡ଼ ପକେଇଲେ କ'ଣ ଆପଣଙ୍କର ଅଛନ୍ତି? ଆପଣ କ'ଣ ଲାଭ ହୁଏ ବୁଡ଼ ପକେଇଲେ? କ'ଣ ଆପଣଙ୍କର ପୁଣ୍ୟ କ'ଣ ପୁଣ୍ୟ ମିଳେ ଏଥିରେ? ହଁ ବୁଡ଼ ଆଜି କ'ଣ ଯୋଗବାରି ବାରି ନା କ'ଣ ଆପଣଙ୍କର ଯେ ବାରି ବୁଡ଼ ମାରନ୍ତି? କେତେଟା ନଦୀ ମିଶିଛି ଏଠି? 3 ନଦୀ ବହୁତ ଖୁସି ଅଛନ୍ତି ଏପଟେ ବୁଡ଼ ପକେଇଲା ପରେ ଆଜି ଯେଉଁ ବାରିଣୀ ଅଛି କ'ଣ ଆପଣ କେତେ ସ୍କୋୟାର ଅଛନ୍ତି ଆପଣ କହୁଛନ୍ତି? ଦିଅନ୍ତୁ ସାର୍ ପରିଚୟ ଦିଅନ୍ତୁ ସାର୍ ସାର୍ ଟିକେ ପରିଚୟ ଦିଅନ୍ତୁ ସାର୍ କହିବେ ବାରିଣୀ ମେଳା ଯେଉଁ ମହୋତ୍ସବ ଆଜି ବୁଡ଼ ପଡ଼ୁଛନ୍ତି କେମିତି ଆପଣଙ୍କର ଫୋର୍ସ ଅଫିସର କେତେ ଅଛନ୍ତି? ଫୋର୍ସ କେତେ ଅଛନ୍ତି? କେମିତି ଆପଣ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କେତେ କାର୍ଯ୍ୟ କରାଯାଇଛି? ଆଜି ଶାନ୍ତି ଶୃଙ୍ଖଳା ପାଇଁ ଆଜି କେମିତି କରାଯାଇଛି? ଯେହେତୁ ବୁଢ଼ ମଣିଥିବେ ତା ଭିତରେ ଝିଅ ଅଲଗା ବୋହୁ ଅଲଗା ଆଉ ପୁରୁଷମାନଙ୍କୁ ଯୋଗ କରୁଛନ୍ତି ପାଞ୍ଚ ଦିନ ଆଜ୍ଞା ବାରିଣୀ 3 ଦିନ ବାରିଣୀ ଲାଗି ରହିବ। ଯେହେତୁ ଆଜି ଯଦି କୌଣସି ଯେଉଁ ଚେନ୍ ଫେନ୍ ଯେଉଁ ଟୁକୁରା ଉପରୁଛନ୍ତି ଆମେ ସେ କ'ଣ କରିଦେବେ? ଯେଉଁ 3 ଦିନ ବାରିଣୀ ରହିବ ପାଦ କ'ଣ ଲେଖିବେ ଆପଣଙ୍କ ଡକାୟତ ମାନେ ଯେଉଁ ଚେନ୍ ଯେଉଁ ଛୋଟ ପକେଟ କାଟିବା ଯେଉଁ ଚେନ୍ ଚୋର ଏ ଯେଉଁ ହୁଅନ୍ତି ସେ କେମିତି ଆପଣ ସୁରକ୍ଷିତ ରଖିବେ? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ସକାଳ।